ନମସ୍କାର ଆଜ୍ଞା, ମୁଁ ଲିପି ପୁଷ୍ପା ଆପଣଙ୍କ ସାମ୍ନାରେ ଜୀବନ ଦର୍ଶନର କିଛିଟା ଲାଇନ୍କୁ ଉପସ୍ଥାପନା କରିବାକୁ ଯାଉଛି, ଯାହାର ଲେଖକ ହେଉଛନ୍ତି ଆମ ଫେସବୁକ୍ର ଅତି ପରିଚିତ ତଥା ପ୍ରିୟ ଲେଖକ, ଗାଳ୍ପିକ ଗଜେନ୍ଦ୍ର ପାତ୍ର ସାର୍। ମୋତେ ତ ସାର୍ଙ୍କ ଲେଖା ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଆପଣମାନେ ମଧ୍ୟ ସାର୍ଙ୍କ ଲେଖାକୁ ପଢ଼ିବେ ଆଉ ଆପଣଙ୍କର ଜୀବନର ନିଶ୍ଚୟ କାର୍ଯ୍ୟରେ ଲଗାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଲେଖା ଶୁଣେଇ ହିଁ ଦେଉଛି। ଆମ ଜୀବନଟା ଗୋଟିଏ ହେଡ଼ଫୋନ୍ ଭଳିଆ ହେଇଥାଏ ଆଜ୍ଞା। ଆପଣ ତାକୁ ଯେତେ ଗୁଡ଼େଇ ଗାଡ଼େଇ ସାଇତିକି ରଖନ୍ତୁ ନା କାହିଁକି, ସେ ନିଶ୍ଚୟ ଅଡ଼ୁଆ ହେଇଯାଏ। ପ୍ରଶଂସା ସେଇଟା ନୁହେଁ ଆଜ୍ଞା, ଯେଉଁଟା ଆପଣଙ୍କ ସାମ୍ନାରେ କରାଯାଏ। ପ୍ରଶଂସା ତ ସେଇଟା ଯେଉଁଟା ଆପଣଙ୍କର ଅନୁପସ୍ଥିତିରେ କରାଯାଇଥାଏ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି କେହି କେବେ ବି ଗରିବ ହେଇଯାଏନି। ସେମିତି କ୍ରୋଧ, ହିଂସା, ଈର୍ଷା ରଖିକି କେହି କେବେ ବି ଧନୀ ହୋଇଯାଏନି। ହିଂସା ତ ସେଇମାନେ କରନ୍ତି ଯେଉଁମାନଙ୍କର ପ୍ରଶଂସା କରିବାର ଶିକ୍ଷାଗତ ଯୋଗ୍ୟତା ନଥାଏ। ସ୍ୱପ୍ନଟା କେମିତି ଥିଲା, ଯେମିତି ଆମେ ନିଦ ଭାଙ୍ଗିଲା ପରେ ହିଁ ଜାଣିପାରନ୍ତି, ସେମିତି ଆମ ଆପଣାର ଚିହ୍ନା ମଣିଷଟିଏ କେମିତି ଥିଲା, ଆମେ ମଣିଷଟିକୁ ହରେଇଲା ପରେ ହିଁ ଜାଣିପାରନ୍ତି। ନିୟମ ଅନୁଯାୟୀ ସବୁ କିଛିର ଦାମ ବଢ଼ୁଛି, ଯଦି କିଛି କମୁଛି ସେଇଟା ହେଉଛି ଆମ ମଣିଷର ମାନବ ପଣିଆ। ଜୀବନ ସହଜ କିମ୍ବା ଜଟିଳ ହୋଇନଥାଏ, ଆମେ ହିଁ ଆମ ଜୀବନକୁ ସହଜ କିମ୍ବା ଜଟିଳ କରିଛୁ। କିଛି ପାଇଲୁନି ବୋଲି କେବେ ବି ଅଫସୋସ କରନ୍ତୁନି ଆଜ୍ଞା, ବୋଧହୁଏ ସେଇଟା ଆପଣଙ୍କ ଭାଗ୍ୟରେ ନଥିଲା। ତୁମେ ପାଇଥିବା ସବୁଠୁ ବଡ଼ ଉପହାର ହେଉଛି ତୁମ ଜୀବନ। ତାକୁ କେବେ ବି ଦୁଃଖ କଷ୍ଟରେ କାଟି ଦିଅନ୍ତିନି। ସର୍ବଦା ହସ ଖୁସି ଏବଂ ସୁଖରେ କାଟିବାକୁ ଚେଷ୍ଟା କରନ୍ତୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।